ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏହା ପୂର୍ବରୁ ଆଜି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଏସ୍ପି ଏବଂ ସିଂହଦ୍ୱାର ଥାନା ଅଧିକାରୀ। ସିଂହଦ୍ୱାରଠାରୁ ଆରମ୍ଭ କରି କୀର୍ତ୍ତନ ଚକଡ଼ା ପର୍ଯ୍ୟନ୍ତ ଧାଡ଼ି ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ଥାନା ଅଧିକାରୀ ଏବଂ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଶ୍ରୀଜୀଉଙ୍କୁ ଭକ୍ତମାନେ ଯେପରି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେଥିପାଇଁ ସୁପ୍ରିମକୋର୍ଟ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଜିଲ୍ଲାପାଳ ଏବଂ ଏସ୍ପି ଶ୍ରୀମନ୍ଦିର ଭିତର ଏବଂ ବାହାର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ବ୍ୟବସ୍ଥା, ଯାହାକୁ ନେଇକି ସମସ୍ତଙ୍କ ମନରେ ମଧ୍ୟ ବେଶ ଉତ୍କଣ୍ଠା ଅଛି କି ଏଠି ଏ ଧାଡ଼ିରେ ସମସ୍ତ ଭକ୍ତମାନେ ସିଂହଦ୍ୱାରରୁ ଯିବେ ଏବଂ ଯାଇକି ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ବିଶେଷ ଭାବରେ ସମସ୍ତଙ୍କ ମଧ୍ୟରେ କିଭଳି ରହିଛି ପ୍ରତିକ୍ରିୟା ସେ ଜାଣିବା ପାଇଁ ଆମ ସହିତ ମଧ୍ୟ ବିଭିନ୍ନ ଜାଗାରୁ ଆସିଥିବା ଭକ୍ତମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍ କ୍ୟା ବତାଇକି କାଲ ସେ ୟହାଁ ସେ ଲାଇନ୍ ସିଷ୍ଟମ୍ ହୋଗା କ୍ୟୁ ମ୍ୟାପ୍ ଯାଏଗେ କେସେ ଦର୍ଶନ କରିବେ। हाँ, कल से यहाँ से यहाँ पर लाइन सिस्टम होगा तो बहुत ही बढ़िया इन्होंने व्यवस्था करी, किसी को भी आराम से आराम से चल सकते हैं, कोई भी परेशानी। यह व्यवस्था हमें बहुत पसंद आई है। लाइन से हम सहमत है, लेकिन उसमें श्रद्धालुओं को थोड़ा ऊपर शेड होना चाहिए, यानी कि धूप में वो दो दो घंटे चार चार घंटे होके यहाँ बेहोश हो जाए, क्योंकि यहाँ का टेम्परेचर और यहाँ का जो ह्यूमिडिटी है उससे पूरा इंडिया से और इंटरनेशनल टूरिस्ट भी आता है, तो उनको भी स्वास्थ्य का भी ध्यान रखा जाए। आम जनता के लिए भी व्यवस्था ऐसी होना चाहिए कि कम से कम धूप से वो लोग बच सकें। वैसे गवर्नमेंट ने जो ये कदम उठाया बहुत अच्छा सराहनीय कदम है, इसकी हम प्रशंसा करते हैं। कल हमने दर्शन किए जब इतनी धक्का मुक्की थी कि यहाँ आके हमारा आने का पूरा मतलब जो मन में श्रद्धा थी वो खत्म हो गई। इतनी धक्का मुक्की मंदिर के अंदर की परेशान हो गए हम, तो वो चीज़ नहीं होना चाहिए। लाइन से दर्शन करवाएं, चाहे तो ग्रुप में बांट दे सबको। सेड पाई से निश्चित भाव से आज राति भितर हो जीव आउ मोर किंतु एठी एति के अनुरोध आकु मु सपोर्ट करूछु हौ, किंतु आमर जो लोकल लोक अछंती से लोकल लोक भई प्रत्येक बाहर यात्री आसीबे राति 10टा पर निश्चित से बाहर पळेबे, किंतु राति 10टा पर अप टू बाहुडा पौडा पर्यंत आम लोकल लोक भई ए व्यवस्था पई सरलीकरण करा जाउ। ଏମାନଙ୍କ ପାଇଁ ରାତି 10ଟା ଠାରୁ ଅପ୍ ଟୁ ପହୁଡ଼ ପର୍ଯ୍ୟନ୍ତ ଆମ ଲୋକାଲଙ୍କ ପାଇଁ ଏଇଟା କିଛି ସୁବିଧା କରାଯାଉ। ଆମ ଶ୍ୟାମଙ୍କୁ ଦର୍ଶନ କରିନେ ଆଏ ଥେ ତୋ ଅନ୍ଦର ବି ବସ୍ ଲୋକ ଘୁସ ରେ ହେଁ, କୋଇ ଲାଇନ୍ ସିଷ୍ଟମ୍ ନି ହେ, କୋଇ କ୍ୟୁ ସିଷ୍ଟମ୍ ନି ହେ, ଏକ ବ୍ୟାରିକେଡ୍ସ ଲଗା କେ ଉସକୋ ଲାଇନ୍ ସେ ଦର୍ଶନ କରୱାଏ ତୋ ଆସାନି ସେ ସବକୋ ପାସ୍ ସେ ଦର୍ଶନ ହୋଗେ। କୁଛ ଲୋକ ପରେଶାନ ହୋକେ ପିଛେ ସେ ହି ନିକଲ ଗଏ, ଆରେ ବୋଲେ ଇତି ଧକ୍କା ମୁକ୍କି ମେ ନି ଜାନା, ତୋ ସାରି ବ୍ୟବସ୍ଥା ହେଁ, ଫିର ଭି ଶାସନ ପ୍ରବନ୍ଧ କରେଗା ୟେ ହମ୍ ଅପେକ୍ଷା କରତେ ହେଁ। ବରିଷ୍ଠ ନାଗରିକ ପାଇଁ ମଧ୍ୟ କିଛି ସୁବିଧା ରହିବା ଦରକାର, ସେମାନେ ଯେହେତୁ ଏତେ ସମୟ ଲାଇନ୍ରେ ଠିଆ ହେଇପାରିବେନି ତାଙ୍କ ବ୍ୟବସ୍ଥା ହେବା ଦରକାର, ଏବଂ ସ୍ଥାନୀୟ ଲୋକଙ୍କ ଏଇ ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରିବା ଦରକାର। ତେବେ ଦେଖାଯାଉ ଆସନ୍ତାକାଲିଠାରୁ ପରୀକ୍ଷାମୂଳକ ଯେଉଁ ଧାଡ଼ି ବ୍ୟବସ୍ଥା ଆରମ୍ଭ ହେଉଛି ତା ଭିତରେ କ'ଣ କ'ଣ ମତାମତ ରହୁଛି, କ'ଣ ତ୍ରୁଟି ରହୁଛି ତାକୁ ସୁଧାରିବା ପାଇଁ ମଧ୍ୟ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଧାଡ଼ି ବ୍ୟବସ୍ଥା ଆରମ୍ଭ ହେଉ ଏବଂ ତା ଭିତରେ ସମସ୍ତେ ସୁକୃତ ଭାବେ ଦର୍ଶନ କରନ୍ତୁ, ଏହା ହିଁ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଏବଂ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଆରମ୍ଭ ହେଉଛି ସମସ୍ତ ପ୍ରସ୍ତୁତି ପର୍ବ। ଲାଲ ବାହିନୀର ବର୍ବରତା, ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ବର୍ବରତା ଘଟଣା ସାମ୍ନାକୁ ଆସିଛି। ପ୍ରଜାକୋର୍ଟକୁ ଆସିନଥିବା ଲୋକଙ୍କୁ ଘରୁ ଡାକିନେଇ ମାଓବାଦୀମାନେ ମାଡ଼ ମାରିଛନ୍ତି। ମାଓବାଦୀଙ୍କ ମାଡ଼ରେ ଆହତ ଲୋକଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଓବାଦୀଙ୍କ ପକ୍ଷରୁ ପ୍ରଜାକୋର୍ଟ ଡକାଯାଇଥିଲା, ଯେଉଁଥିରେ ସାମିଲ ହେବାକୁ ସ୍ଥାନୀୟ ଲୋକଙ୍କୁ ଡକାଯାଇଥିଲା, ହେଲେ ବୈଠକକୁ ସ୍ଥାନୀୟ ଲୋକେ ଆସିନଥିଲେ ଆଉ ଲୋକଙ୍କୁ ଘରୁ ଡାକି ଆଣି ମାଓବାଦୀମାନେ ମାଡ଼ ମାରିଥିଲେ। ସେପଟେ ମାଓବାଦୀମାନେ ଇନ୍ଦିରା ଆବାସ ଏବଂ ରାସ୍ତା କାମକୁ ବିରୋଧ କରିଛନ୍ତି। मारे हैं। कौन मारा? नक्सली लोग। क्यों मारे? क्यों नहीं तो बता। क्यों मारे आप लोगों को? ओ ये मीटिंग वीटिंग नहीं आते हो तुम लोग बोल के। कितने लोगों को मारे लगभग आप लोगों के साथ? मेरे साथ सात आठ लोग। किससे मारे आप लोगों को? डंडा से, वही सीसी रोड और इंदिरा आवास। इंदिरा आवास जी, नहीं बनाना बोल रहे जी।